ବାପା, ଏଇଟା କେଉଁ ଜାଗା? ଏଇଟା ଗୋଟିଏ ବ୍ୟାଙ୍କ ରାଜୁ। ଆମେ ଆମ ଟଙ୍କା ବ୍ୟାଙ୍କରେ ରଖିପାରିବା, ପୁଣି ଆମର ଦରକାର ବେଳେ ଆମେ ଆମ ଟଙ୍କା ନେଇପାରିବା। ବ୍ୟାଙ୍କ ଆମ ଟଙ୍କାକୁ ସୁରକ୍ଷିତ ରଖିବା ସହିତ ଆମକୁ ସୁଧ ବି ଦେଇଥାଏ। ଚାଲ ଏବେ ଆମେ କିଛି ଟଙ୍କା ଉଠାଇବା। ଏଇଟା ହେଉଛି ଗୋଟିଏ କ୍ୟାସ୍ କାଉଣ୍ଟର। ଆମେ ଯେତେବେଳେ ଟଙ୍କା ଉଠାଇବା କିମ୍ବା ରଖିବା ପାଇଁ ଚାହିଁବା, ଆମେ ଏହି କାଉଣ୍ଟରକୁ ଆସିବା। ଚାଲ ମୋ ସାଲାରୀ ଚେକ୍ ଡିପୋଜିଟ୍ କରିବା ଆଉ ପାସବୁକ୍ ଅପଡେଟ୍ କରିବା। ବାପା, ପାସବୁକ୍ କ'ଣ? ଏଇଟା କ'ଣ ସ୍କୁଲ ରିପୋର୍ଟ କାର୍ଡ଼ କି? ନାଇଁ ରାଜୁ, ବ୍ୟାଙ୍କରେ ପ୍ରତି ଗ୍ରାହକଙ୍କ ପାଇଁ ଗୋଟିଏ ପାସବୁକ୍ ଥାଏ। ଆମେ ବ୍ୟାଙ୍କରେ କେତେ ଟଙ୍କା ରଖିଛନ୍ତି, କେତେ ଟଙ୍କା ଉଠାଇଲେ, ଏଗୁଡ଼ିକର ସେଥିରେ ଲେଖା ହୋଇଥାଏ। ଓ ଆଚ୍ଛା, ଆଉ ସାଲାରୀ ଚେକ୍ କ'ଣ ବାପା? ୟା ମାନେ କ'ଣ? ତମ ସାଲାରୀ ଚେକ୍ କରିବ? ଆମେ କାହାକୁ ଟଙ୍କା ଦେବା ପାଇଁ ଚାହୁଁଥିଲେ ଏହିପରି ଏକ ଚେକ୍ ଦେଇପାରିବା ଯଦି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ଅଫିସରେ ମୋତେ ଏହି ଚେକ୍ ଦ୍ୱାରା ଦରମା ଦିଆଯାଇଥାଏ। ମୁଁ ଏହାକୁ ବ୍ୟାଙ୍କରେ ଡିପୋଜିଟ୍ କଲେ ଏହା ଟଙ୍କା ଭାବରେ ମୋ ଆକାଉଣ୍ଟରେ ଜମା ହୋଇଥାଏ। ୱାଓ ବାପା, ମୋତେ ଲାଗୁଛି ବ୍ୟାଙ୍କରେ ବହୁତ ସାରା କାମ ହୁଏ। ହଁ, ବ୍ୟାଙ୍କରେ ବହୁତ ସାରା କାମ ହୋଇଥାଏ। ବାପା, ଏଇଟା କ'ଣ? ଏଇଟା ହେଉଛି ଏଟିଏମ୍, ଅଟୋମେଟିକ୍ ଟେଲର ମେସିନ୍। ଏହି ଏଟିଏମ୍ କାର୍ଡ଼କୁ ୟୁଜ୍ କରି ଆମେ ଏହିଠାରୁ ଟଙ୍କା ଉଠାଇ ପାରିବା। ବ୍ୟାଙ୍କ ବନ୍ଦ ଥିଲେ ମଧ୍ୟ ଆମେ ଏହିଠାରୁ ଟଙ୍କା ଉଠାଇ ପାରିବା, ଯେତେବେଳେ ଚାହିଁଲେ ବି।